ନମସ୍କାର ସାଙ୍ଗମାନେ, ଆଜି ଜାଣିବା ଆମ ଭିଡ଼ିଓଟିରେ ଓଡ଼ିଶା କେମିତି ଡେଭଲପ୍ ହେଲା। ଖ୍ରୀଷ୍ଟପୂର୍ବ 261 ମସିହାରେ ଖାରବେଳଙ୍କଠାରୁ ପୁନର୍ବାର ଜିତିଥିଲେ ସମ୍ରାଟ ଅଶୋକ। ଅଶୋକ ଜିତିବା ପରେ ଏହାର ନାମ ଦେଇଥିଲେ ଉତ୍କଳ। ଆମ ଓଡ଼ିଶା ସେତେବେଳେ ବିହାର, ଛତିଶଗଡ଼ ସହ ବର୍ଡ଼ର ସେୟାର କରୁଥିଲା। ଆମ ଓଡ଼ିଶାରେ ଅଧିକ ଭାଷାଭାଷୀ ଲୋକ ଆଉ ଅଧିକ ଜିଲ୍ଲା ଥିବା ହେତୁ ଓଡ଼ିଆର, ସେଥିପାଇଁ ଆମ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। 1 ଏପ୍ରିଲ 1936ରେ ଉତ୍କଳ ଦିବସ ରୂପେ ପାଳନ ବି କରାଯାଇଥିଲା। କଟକକୁ ଆଗରୁ ଓଡ଼ିଶା ରାଜଧାନୀ ରୂପେ ଘୋଷଣା କରାଯାଇଥିଲା, କିନ୍ତୁ ଏହାର କିଛି ବର୍ଷ ପରେ ସରକାର ଭୁବନେଶ୍ୱରକୁ ରାଜଧାନୀ ରୂପେ ଘୋଷଣା କରିଥିଲେ। ଅଶୋକ ତାଙ୍କ ରାଜୁତିର ଅଷ୍ଟମ ବର୍ଷରେ କଳିଙ୍ଗକୁ ପରାସ୍ତ କରିଥିବା ହେତୁ ତାଙ୍କ ନିଜସ୍ୱ ଅନୁଯାୟୀ ସେ 1 ଲକ୍ଷ ଲୋକ ପ୍ରାୟ ମୃତ୍ୟୁ ଘଟିଥିଲା ତାଙ୍କ ଯୁଦ୍ଧରେ, ଆଉ 1.5 ଲକ୍ଷ ଲୋକ ପ୍ରାୟ ଧରା ପଡ଼ିଥିଲେ। ଓଡ଼ିଶା ସଦାବେଳେ ଦୁର୍ଭିକ୍ଷ, ବାତ୍ୟା, ବନ୍ୟାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ଏଠାରେ ଥିବା ଲୋକମାନେ ଆଉ ସରକାର ମଧ୍ୟ କେବେ ହେଲେ ହାର ମାନିନାହାନ୍ତି। ସେଥିପାଇଁ ଆମ ଓଡ଼ିଶା କ୍ଷିପ୍ର ଗତିରେ ଆଗେଇ ଚାଲିଛି।